ବିଶ୍ୱ ମହାମାରୀ ଅଥବା ବିଶ୍ୱ ଦୁର୍ବିପାକ ବା ଯେକୌଣସି ବୈଶ୍ୱିକ ଚିକିତ୍ସା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ସାରା ବିଶ୍ୱ ଗୋଟିଏ ସଂଗଠନକୁ ଅନେଇଥାଏ, ଆଉ ସେହି ସଂଗଠନଟି ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। କିନ୍ତୁ ବେଳେବେଳେ ସମ୍ପ୍ରତି ଏମିତି କିଛି ଘଟଣା ଏହାର ବିଶ୍ୱସନୀୟତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟକଳାପ ସନ୍ଦେହ କରି ଡୋନାଲ୍ଡ ଟ୍ରମ୍ପ ନିଜକୁ WHO ସଂଗଠନରୁ ଆମେରିକାକୁ ପ୍ରତ୍ୟାହାର କରିନେଇଥିଲେ, ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦିଆଯାଉଥିବା ଫଣ୍ଡିଙ୍ଗକୁ ମଧ୍ୟ ବନ୍ଦ କରିଦେଇଥିଲେ। ତାଙ୍କର ଏକମାତ୍ର ଯେଉଁ ଅଭିଯୋଗ ରହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତି ତାହା ଥିଲା ଚୀନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବରାବର ସମର୍ଥନ କରିଆସୁଛି, ବରଂ ଏହା କୁହାଯାଉ ଚୀନ ଇସାରାରେ ନାଚି ଚାଲିଛି WHO। ଏହି ଅଭିଯୋଗ ଭିତ୍ତିରେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ତିରସ୍କାର ମଧ୍ୟ କରିଥିଲେ, କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ତ ନାହାନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ସ୍ଥାନରେ ପହଞ୍ଚିଲେ ଜୋ ବାଇଡେନ୍। କିଛି ସମୟ ଟ୍ରମ୍ପଙ୍କ ନୀତିକୁ ବଦଳାଇବା ପାଇଁ ପ୍ରଚେଷ୍ଟା କରି ଜୋ ବାଇଡେନ୍ ଅତି ଶୀଘ୍ର ବୁଝିଗଲେ କି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଚଳନ କରିଥିବା ଅନେକ ନୀତି ବିରୁଦ୍ଧରୁ କିଛି ନୀତି ନିହାତି ଭାବରେ ଠିକ୍ ଥିଲା, ଏବଂ ଏହା ସମ୍ପ୍ରତି ବିଶ୍ୱର ଯେଉଁ ସମସ୍ୟା ରହିଛି ଏହାର ମୁକାବିଲା ଦିଗରେ ଏକ କଠୋର ପଦକ୍ଷେପ ମଧ୍ୟ ରହିଥିଲା। ଜୋ ବାଇଡେନ୍ ଏବେ ଏମିତି କିଛି ନୀତିକୁ ଆପଣେଇବା ପାଇଁ ଆରମ୍ଭ କରିଦେଇଛନ୍ତି, ଏବଂ ଏହାର ଯେଉଁ ସବୁଠାରୁ ବଡ଼ ଘୋଷଣା ହେଉଛି ଉହାନ୍ ଲାବୋରେଟୋରୀରୁ କରୋନା ଭୂତାଣୁର ଉତ୍ପତ୍ତି ସମ୍ପର୍କରେ ଜୋ ବାଇଡେନ୍ ତଦନ୍ତ କରିବାର ନିର୍ଦ୍ଦେଶ ଏବଂ 90 ଦିନ ମଧ୍ୟରେ ଏହାର ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଉ ଏକ କାରନାମାର ମଧ୍ୟ ଚର୍ଚ୍ଚା ଚାଲିଛି କି ଚୀନ ଯେଉଁ ଭ୍ୟାକ୍ସିନ୍ 3 ଦେଶକୁ ଦେଇଥିଲା, ବହରିନ, UAE ଏବଂ ସେଚେଲ୍ସ, ଏଥିରେ ଚୀନି ଭ୍ୟାକ୍ସିନ୍ ଲାଗିଲା ପରେ ମଧ୍ୟ କରୋନା ଭୂତାଣୁ ଏବେ ଏହି ଦେଶମାନଙ୍କରେ ପୁନର୍ବାର ଦେଖାଦେଇଛି ଏବଂ ବ୍ୟାପକ ମାତ୍ରାରେ ସଂକ୍ରମଣ ସ୍ଥିତିକୁ ଜୋର କରିଦେଇଛି। କିନ୍ତୁ ଏହି ଚୀନି ଭ୍ୟାକ୍ସିନ୍କୁ ଠିକ୍ ପର୍ଯ୍ୟାୟ ତାଲିକାଭୁକ୍ତ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଥିଲା, ଏବଂ ଏହା ପରେ ପରେ ପୁନର୍ବାର ସିନୋଭ୍ୟାକ୍, ଯାହାକି ଛୋଟ ଛୁଆମାନଙ୍କୁ ଲାଗିବାର ଅଛି, ଏହାକୁ ମଧ୍ୟ ସବୁଜ ସଙ୍କେତ ଦେଇସାରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ସବୁଠୁ ବଡ଼ କଥା ହେଲା ଚୀନର ଏହି ଭ୍ୟାକ୍ସିନ୍ କେତେ କାର୍ଯ୍ୟକ୍ଷମ, ଏକଥା ଏହି ଦେଶମାନେ ପ୍ରମାଣିତ କରୁଥିଲେ ମଧ୍ୟ ସବୁଜ ସଙ୍କେତ ଦେଇସାରିଛି WHO। ଅପରପଟରେ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭ୍ୟାକ୍ସିନ୍କୁ ନେଇ ନୀରବ ରହିଛି WHO, ଏପରିକି ସ୍ପୁଟନିକ୍ ଭିକୁ ମଧ୍ୟ ମଞ୍ଜୁରୀ ଦେବା ପାଇଁ ପଛଘୁଞ୍ଚା ଦେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପରି ସ୍ଥଳରେ ବ୍ରାଜିଲ, ଯିଏକି ସ୍ପୁଟନିକ୍ ଭି ଏବଂ କୋଭ୍ୟାକ୍ସିନ୍ କିଣିବା ପାଇଁ ଏବେ ଅର୍ଡର୍ ମଧ୍ୟ ଦେଇସାରିଛି, ଏହା ପରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୌଣସି ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏବେ ଏହାର ବିଶ୍ୱସନୀୟତା ଉପରେ ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ ହେବାର ଆବଶ୍ୟକତା ରହିଛି ବୋଲି ଅନୁଭବ କରୁଛନ୍ତି ଅନେକ। ସେପଟେ ଫିଲିସ୍ତିନ ଏବଂ ଇସ୍ରାଏଲର ସିଜ୍ ଫାୟାର ହୋଇଥିଲେ ମଧ୍ୟ ଏ ମାମଲା ସହଜରେ ଦବିବାର ନାଁ ନେଉନାହିଁ, କାରଣ ନିକଟରେ ଯେତେବେଳେ ସିଜ୍ ଫାୟାର ହେଲା, ହମାସର ଯିଏ ମୁଖ୍ୟ ସିଏ ସର୍ବସମ୍ମୁଖକୁ ଆସିଥିଲେ ଏବଂ କହିଥିଲେ ଏଥର ଯଦି ହମଲା ହୁଏ ତାହେଲେ ଇସ୍ରାଏଲର ନକ୍ସା ଦେଖିବାକୁ ମିଳିବ ନାହିଁ, କାରଣ ଇସ୍ରାଏଲ ଯାହା ଭାବୁଛି ଯେ ସେ ହମାସର ପ୍ରଭୁତ୍ୱ କ୍ଷତି କରିଛି। ଇସ୍ରାଏଲକୁ ସୂଚନା ଦେବାକୁ ଯାଇ ହମାସର ମୁଖ୍ୟ କହିଛନ୍ତି ଯେ ଗାଜା ଷ୍ଟ୍ରିପ୍ରେ ହମାସର ଯେତିକି ବଙ୍କର ଅଛି ଏହାର ମାତ୍ର 300 ନଷ୍ଟ କରିପାରିଛି ଇସ୍ରାଏଲ, ତେଣୁ ଆଗକୁ ଚାଲି ଯଦି ଏଭଳି ଯୁଦ୍ଧ ହୁଏ ତାହେଲେ ଇସ୍ରାଏଲକୁ କଡ଼ା ଜବାବ ଦିଆଯିବ। ସେପଟେ ଇସ୍ରାଏଲରେ ଯେଉଁ ରାଜନୀତିର ସଙ୍କଟ ଦେଖାଦେଇଛି, କିଛି ଦିନ ଭିତରେ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ପଦରେ ରହିବେ କି ନାହିଁ ଏହା ଜଣାପଡ଼ି ନାହିଁ, କିନ୍ତୁ ଆଗକୁ ଚାଲି ଇସ୍ରାଏଲ ମଧ୍ୟ କହିଛି କି ସିଜ୍ ଫାୟାର ହେବା ପର୍ଯ୍ୟନ୍ତ ଯେଉଁ ଯୁଦ୍ଧ ଥିଲା ଏହା ଏକ ସ୍ଥଳସ୍ତରୀୟ ଯୁଦ୍ଧ ଥିଲା, ଏହା ପରେ ପରେ ଯଦି ହମାସ ଉପରେ ବା ପାଲେଷ୍ଟାଇନ୍ ଉପରେ ଆକ୍ରମଣ କରିବାକୁ ହୁଏ ଏ ଜୋରଦାର ଲଢ଼େଇ ପୁଣି ଥରେ ଜନ୍ମ ନେବ, ଏବଂ ଏମାନେ ଜାଣିପାରିବେ ପ୍ରକୃତରେ ନିଜ ଉପରକୁ ଇସ୍ରାଏଲ ଆସିଲେ କେମିତି ଆକ୍ରମଣ କରିଥାଏ। ତେବେ ଇସ୍ରାଏଲ ଫିଲିସ୍ତିନ ମାମଲା ତ ଏଇଠି, କିନ୍ତୁ ଏହାର ପର ମାମଲା ଚୀନ ଯେଉଁଭଳି ଭାବରେ ଉପସ୍ଥାପିତ କରିଛି ତାହା ମଧ୍ୟ ଏକ ବିରାଟ ବିଷୟ, କାରଣ ଏବେ ଜୋ ବାଇଡେନ୍ଙ୍କ ସମେତ UK ମଧ୍ୟ ଚୀନର ବିରୋଧରେ ଏକ ବଡ଼ ପଦକ୍ଷେପ ଉଠାଇଛି, ଆଉ ତାହା ହେଉଛି ଚୀନରେ ରହୁଥିବା ଉଇଗର ମୁସଲମାନମାନଙ୍କ ପାଇଁ। ବ୍ରିଟେନର କୋର୍ଟରେ ଉଇଗର ମୁସଲମାନମାନଙ୍କୁ ନେଇ ମକଦ୍ଦମା ମଧ୍ୟ ଚାଲିଛି, ତେଣୁ ଏମାନଙ୍କ ଉପରେ ମାନବାଧିକାର ଉଲ୍ଲଂଘନ ପ୍ରଶ୍ନ ନେଇ UK ଏବେ ଜୋରଦାର ପଦକ୍ଷେପ ନେଇଥିବା ବେଳେ
ଏହାକୁ ନେଇ ଚିଡ଼ି ଯାଇଛି ଚୀନ। ଏବେ ଏହିସବୁ ଦୃଷ୍ଟିକୋଣକୁ ହଟେଇବା ପାଇଁ ୟୁକେ ବିରୁଦ୍ଧରେ ଏକ ଲମ୍ବା ଅଭିଯୋଗ ବାଢ଼ିଛି ଚୀନ। ଚୀନ କହିବା କଥା ହେଲା କି ବ୍ରିଟେନ ଏକଦା ଏକ ଉପନିବେଶବାଦ ପ୍ରଚଳନ କରିଥିଲା, ଅନେକ ଜାଗାକୁ ଅକ୍ତିଆର କରିବା ଏବଂ ଫେରିବା ପଟରେ ଏହାକୁ ଭାଙ୍ଗିରୁଜି ବର୍ବାଦ କରିଦେବାର ଅସଂଖ୍ୟ ଐତିହାସିକ ନମୁନା ଛାଡ଼ିଛି ବ୍ରିଟେନ। ଭାରତରେ ମଧ୍ୟ ଦୀର୍ଘକାଳୀନ ଶାସନ କରୁଥିଲା ବ୍ରିଟେନ ଏବଂ ଗଲାବେଳେ ଭାରତ ଏବଂ ପାକିସ୍ତାନର ହିନ୍ଦୁ ମୁସଲିମ ଦଙ୍ଗାକୁ ପ୍ରୋତ୍ସାହିତ କରି ଚାଲିଯାଇଥିଲା ଏବଂ ଏହା ହେଉଛି ଉଭୟ ଭାରତ ଏବଂ ପାକିସ୍ତାନ ପ୍ରତି ବ୍ରିଟେନର ଏକ ବିଚିତ୍ର ଉପହାର। ଆଉ ଯେଉଁ କାଶ୍ମୀର ମାମଲା ରହିଥିଲା, ଏହି କାଶ୍ମୀର ମାମଲାକୁ ମଧ୍ୟ ବ୍ରିଟେନ ଗଲାବେଳେ ଜନ୍ମ ଦେଇ ଚାଲିଗଲା, ଯାହାକି ଏପର୍ଯ୍ୟନ୍ତ ବିବାଦିତ ହୋଇ ରହିଛି। ତେଣୁ ବ୍ରିଟେନ ଏସବୁ କାମ କରିସାରିଛି, ତେଣୁ ଏହାକୁ ଭାରତ ଭଳି ଦେଶ ମଧ୍ୟ ବୁଝିଯିବା ଉଚିତ। ତେବେ ଚୀନ ଏ ସମସ୍ତ ପ୍ରସଙ୍ଗ ଉପରେ କହୁଥିବା ବେଳେ କୌଣସି ବାଟରେ ବି ପାକିସ୍ତାନର ନାଁ ନେଇନାହିଁ, କାରଣ ପାକିସ୍ତାନ ଏବଂ କାଶ୍ମୀର ମାମଲା ଏବେ ମଧ୍ୟ ପାକିସ୍ତାନର ଏକ ମୂଳ ପ୍ରସଙ୍ଗ ହୋଇ ରହିଛି। ପାକିସ୍ତାନର ଆତଙ୍କବାଦୀ ପାକିସ୍ତାନ ବାରମ୍ବାର କାଶ୍ମୀରକୁ ହତେଇବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ କୂଟନୀତିରେ ବ୍ୟସ୍ତ ଥିବା ଏବଂ କାଶ୍ମୀର ମାମଲାକୁ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିବା ପାକିସ୍ତାନ ବିରୁଦ୍ଧରେ ଚୀନ ମୁହଁ ଖୋଲି ନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ କାଶ୍ମୀର ମାମଲାରେ ଯଦିଓ ବ୍ରିଟେନକୁ ଦାୟୀ କରି ଚୀନ ଏକ ଲମ୍ଫ ମାରିଛି, ତଥାପି ଏହା ଏକ ଭିନ୍ନ ଦୃଷ୍ଟିକୋଣକୁ ଜନ୍ମ ଦେଇଥିବାର ଜଣାପଡୁଛି। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।